ଋତୁସ୍ରାବ ଏକ ନାରୀ ଜୀବନର ମୁଖ୍ୟ ଅଧ୍ୟାୟ। ଏହା ବିନା ଅସମ୍ଭବ ଦୁନିଆରେ ଗଢ଼ିବା ମଣିଷର ନୂଆ ପରିଚୟ। ମାସ ଆସିଗଲେ ଝରିଯାଏ ରକ୍ତର ଅଜସ୍ର ବନ୍ୟା, ମିଳିଯାଏ ଘରର କୋଣ। କିଏ କହେ ଅଛୁଆଁ ତ କିଏ କହେ ରଜଶୀଳ କନ୍ୟା। ମିଳିଯାଏ ଛିଣ୍ଡା କପଡ଼ା ସହ ଅଲଗା ବାସନ ଗିନା, ଭଲ ଲାଗୁ କି ନ ଲାଗୁ ହଳଦୀ ଗୋବର ଛିଞ୍ଚି 7 ଦିନ ଯାଏ ତାକୁ ପୂଜା କରିବା ବି ମନା। ସହି ନିର୍ଯାତନା, ସମାଜ ଭର୍ସନା, ଜଞ୍ଜାଳେ ମଉଳି ଉଠେ କାହିଁ ଏହି ପରମ୍ପରା। 5 ଦିନ ପିନ୍ଧା ଲୁଗା ପୁଣି ପଡ଼େ ଧୋବା ତୁଠେ। ଗର୍ଭରେ ଯନ୍ତ୍ରଣା ପୁଣି ଅଛୁଆଁ ସ୍ୱରୂପ ସାଜି, ଏହା କଣ ବାସ୍ତବତା? ସେହି ନାରୀ ମାଟିର ଧରା ପୁଣି ରଜବତୀ ଆଜି। ଯେଉଁ ରକ୍ତ ଆଜି ଅପବିତ୍ରର କାରଣ, ଜଠର ଯନ୍ତ୍ରଣା ସହି କାଲି ସେ ଗଢ଼ିବ ପୁଣି ନୂଆ ଏକ ପ୍ରାଣ। ଅଶାନ୍ତ ମନର ନୀରବ ଲୁହ ସହ ରକତର ଧାର ଲୁଚିଅଛି କେତେ କୋହ, କହିବି କାହାକୁ? ନ ମାନିଲେ ହେବ ସମାଜରେ କୁସଂସ୍କାର। ମୁକ୍ତ ବିହଙ୍ଗ ବି କହେ ନାରୀ ସହେ ଅନେକ କର୍ଷଣ। ଅନ୍ଧବିଶ୍ୱାସର ପରଦାରେ ସତେ କଣ ଅଛୁଆଁ ପିଞ୍ଜରା ନାରୀର ଭୂଷଣ? ଗଣନା ନାହିଁ ତା ଅତୁଳନୀୟ ସୌନ୍ଦର୍ଯ୍ୟର ମହତ୍ଵ। ସେ ଅଟେ ରଜନୀ ଜନନୀ, ପୁରୁଷ ବି ଶ୍ରେଷ୍ଠ କୁହେ, ଭୁଲିଯାଏ ସେ ନାରୀଠୁ ଜନ୍ମିତ। ଅଛୁଆଁ ନୁହେଁ ସେ, ପ୍ରକୃତିର ବାସ୍ତବତାକୁ ଆପଣେଇ ନିଏ। ଦୁର୍ବଳ ନୁହେଁ ସେ, ଦୁର୍ଲଭର ମହକଟିଏ। ଅବଳା ନୁହେଁ ସେ, ବାତ୍ସଲ୍ୟ ମମତାର ବିନ୍ଦୁଟିଏ। ଅନ୍ଧବିଶ୍ୱାସକୁ ଦୂର କରି କୁହ, ମୁଁ ନୁହେଁ ଏକ ଅଛୁଆଁ ନାରୀ।